ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନାଇବାକୁ ଯାଉଛେ ପନିର ମସଲା ଦୋସା। ପନିର ମସଲା ଦୋସା ପାଇଁ ଆମେ ଫାଷ୍ଟ ଗୋଟେ ବାଉଲରେ ଫାଳ ବିରି ନେଇଯିବା। ମୁଁ ଏଠି ଦେଶୀ ବିରି ନେଇଯାଇଛି, ଯେଉଁଟା ଚୋପା ଲଗା ବିରି। ସେଥିରେ ଏବେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିକି ତାକୁ 4 ଘଣ୍ଟା ପାଇଁ ବତୁରେଇ ଦେବା। ତାକୁ ଭଲ ଭାବରେ ଟିକେ ନାକୁ ଏଇଭଳି ଭାବରେ ଗୋଳେଇ ଦେବା। ତାପରେ ତାକୁ ଭଲ ଭାବରେ ବତୁରେଇକି 4 ଘଣ୍ଟା ପାଇଁ ଛାଡ଼ି ନେବା। ତାପରେ ଏବେ ଗୋଟେ ବଡ଼ ବାଉଲ୍ ନେଇଯିବା। ସେଥିରେ 2 କପ୍ ଛୋଟ ଚାଉଳ ନେଇଯିବା। ଦୋସା ପାଇଁ ସବୁବେଳେ ଛୋଟ ରାଇସ୍ ହିଁ ନେବେ। ଆପଣଙ୍କ ପାଖରେ ଯଦି ସୋନା ମସୁରୀ ରାଇସ୍ ଅଛି, ସେଇଟା ନେଲେ ବି ବହୁତ ହି ଭଲ ଆସିବ ଟେଷ୍ଟଟା ତା'ର। ତାପରେ ଏବେ ଚାଉଳରେ ପାଣି ଦେଇକି ତାକୁ ଭଲ ଭାବରେ 4ରୁ 5 ଥର ଭାବରେ ଧୋଇ ନେବା। ତାକୁ ଏଇଭଳି ଭାବରେ ହାତରେ ଚକଟିକି ତାକୁ ଭଲ ଭାବରେ ଧୋଇ ନେବା, ଯେମିତିକି ତା'ର ଷ୍ଟାର୍ଚ ସବୁ ଯାକ ପଳେଇବ। ଷ୍ଟାର୍ଚ ସବୁ ପଳେଇଲା ପରେ ଏବେ ତା ଦେହରେ ଫ୍ରେଶ୍ ପାଣି ଦେଇକି ଆମେ ତାକୁ ନେଇ ଆସିଛେ। ଏବେ ସେଥିରେ ଗୋଟେ ଚାମଚ ମେଥି ନେଇଯିବା। ଗୋଟା ମେଥି ହିଁ ନେବେ। ତ ମେଥି ହିଁ ଆଡ଼୍ କରିଦେବା। ଏବେ ତାକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। ଏଇଟା ଆମେ ଦିନରେ ହିଁ କରିବା। ତାପରେ ବତୁରେଇ ଦେଲା ପରେ ଦିନରେ 4ରୁ 5 ଘଣ୍ଟା ତାକୁ ଆମେ ଓଭର ନାଇଟ୍ ରଖିପାରିବା, ତାକୁ ବ୍ୟାଟରଟାକୁ ଘୋଡ଼େଇକି। ତ ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି, ପୁରା ବତୁରି ଯାଇଛି। ବତୁରି ଗଲା ପରେ ବିରିର ମୁଁ ଏଠି ଚୋପା କାଢ଼ି ଦେଇଛି। ଆପଣ ଚାହିଁଲେ ନର୍ମାଲ ଯେଉଁ ବଜାରରେ ମିଳୁଥିବା ବିରି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ହେଇସାରିଲା ପରେ ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ନେଇଯିବା। ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ବ୍ୟାଟରରେ ଆମେ ତିଆରି କରିବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଧୀରେ ଧୀରେ ସବୁ ଚାଉଳ ଆଉ ବିରିକୁ ମିକ୍ସ କରିକି ଆଡ଼୍ କରିବା ଆଉ ଯେତିକି ଦରକାର ଅଳ୍ପ ହିଁ ପାଣି ଦେବା, ଯେମିତିକି ପୁରା ସ୍ମୁଥ୍ ବ୍ୟାଟର୍ ଭାବରେ ହେବ। ତ ବେଶୀ ପାଣି ଦେବାନି। ବେଶୀ ପାଣି ଦେଲେ ସେଇଟା ବହୁତ ହି ପାଣିଚିଆ ହେଇଯିବ ଆଉ ଆମ ବ୍ୟାଟର୍ଟା ଦୋସା ହେଇପାରିବ ନାହିଁ। ତ ସେଇଥିପାଇଁ ଆମେ ଧୀରେ ଧୀରେ ଯେତିକି ଦରକାର ଆମେ ଅଳ୍ପ ଟିକେ ଫାଷ୍ଟ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବା। ଯଦି ସେଇଥିରେ ଆମର ସ୍ମୁଥ୍ ବ୍ୟାଟର୍ ହେଇଯାଉଛି, ତାହେଲେ ଆଉ ପାଣି ଆଡ଼୍ କରିବା ନାହିଁ। ତ ଦେଖିବା ଏବେ। ଦେଖନ୍ତୁ, ଏଇଭଳି ଭାବରେ ତା'ର ଯେମିତିକି ଟେକ୍ସଚର୍ଟା ରହିବ, ସେଇଭଳି ସେମିତି ହିଁ ଆପଣ ଗ୍ରାଇଣ୍ଡ କରିବେ। ଏଇଭଳି ଭାବରେ ସବୁ ବିରି ଚାଉଳକୁ ଗ୍ରାଇଣ୍ଡ କରି ନେବା। ଗ୍ରାଇଣ୍ଡ କରିସାରିକି ତାକୁ ଗୋଟେ ସବୁବେଳେ ବଡ଼ ଜାଗାରେ ହିଁ ତାକୁ ଆଡ଼୍ କରି ରଖିବା। ଏବେ ଦେଖନ୍ତୁ, ଆଡ଼୍ କରିସାରିଲା ପରେ ଆମେ ସବୁ ବ୍ୟାଟର୍ ତାକୁ ଟିକେ ହାତ ଦ୍ୱାରା ଟିକେ ଫେଣ୍ଟି ନେବା। ହାତ ଦ୍ୱାରା ଫେଣ୍ଟିବା ଅପସନାଲ୍ ଅଛି, ନ ଫେଣ୍ଟିଲେ ମଧ୍ୟ ଚଳିବ। ହାତ ଦ୍ୱାରା ଟିକେ ଫେଣ୍ଟି ଦେଇଥିଲେ ଆଗରୁ ସେଇଟା ବହୁତ ହି ଫ୍ଲପି ହୁଏ। ତ ଏବେ ହେଇଗଲା। ତାକୁ ଏବେ କଭର୍ କରିକି ପୁରା ରାତିଟା ଯାକ, ଓଭର ନାଇଟ୍ ତାକୁ ଫର୍ମେଣ୍ଟେଡ଼ ହେବା ପାଇଁ ଛାଡ଼ିଦେବା। ଏବେ ଓଭର ନାଇଟ୍ ଫର୍ମେଣ୍ଟେଡ଼ ହେବା ପରେ ଆମେ ଦେଖିବା ସକାଳେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଇଟା ଫର୍ମେଣ୍ଟେଡ଼ ହେଇଯାଇଛି, ପୁରା ଫ୍ଲପି ଟାଇପ୍ର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆମର ଏବେ ଦୋସା କରିବାକୁ। ଏମିତି ହିଁ ବ୍ୟାଟର୍ କରିବେ ଦୋସା ପାଇଁ, ତ ଦୋସା ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେବ। ଏବେ ଆମେ ପନିର ମସଲା ପାଇଁ ଗୋଟେ ପ୍ୟାନ୍ରେ ମୁଁ ଏଠି ସେସମେ ଅଏଲ୍ ନେଇଯାଇଛି, ମାନେ ରାଶି ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ। ତ ତେଲଟି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ଆଡ଼୍ କରିନେବା। ସୋରିଷଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିନେବା। ଶୁଖିଲା ଲଙ୍କା ମୁଁ ଏଠି ଗୋଟେ ନେଇଛି, ଆପଣ ଚାହିଁଲେ ଦୁଇରୁ ତିନିଟା ଆଡ଼୍ କରିପାରିବେ। ତାପରେ ଏବେ ସେଥିରେ ଟିକେ ଫୁଟିଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ରକୁ ଟିକେ ଭାଜି ଦେଲା ପରେ ସେଥିରେ ଆମେ ବାଦାମ, କାଜୁ, କିସମିସ୍ ଆଡ଼୍ କରିନେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ତାକୁ ବେଶୀ ପୋଡ଼ିବା ନାହିଁ, ତାକୁ ଭଲ ଭାବରେ ଟିକେ ଭାଜି ନେଇଯିବା। ତ ଟିକେ ନାକୁ କିସମିସ୍ ଆଉ ବାଦାମ ହେରିକା ସବୁ ଭାଜି ହେଇଗଲା ପରେ ତାପରେ ସେଥିରେ ଏବେ କଟା ଯାଇଥିବା ପିଆଜ ଆଡ଼୍ କରିନେବା। କଟା ଯାଇଥିବା ପିଆଜ ଆଡ଼୍ କରିସାରିଲା ପରେ ତାକୁ ଟିକେ ସ୍ଲାଇଟ୍ରେ ଭାଜି ନେବା, ଯେମିତି ଟିକେ ସେଇଟା ସଫ୍ଟ ହେଇଯିବ। ତାପରେ ଏଠି ଗ୍ରୀନ୍ ମଟର ଆଡ଼୍ କରିନେବା। ମଟରଟା ଆଡ଼୍ କଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ମଟର ସ୍କିପ୍ ମଧ୍ୟ କରିପାରିବେ। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ତ ମୁଁ ଏଠି ଅଳ୍ପ ଲଙ୍କା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ଏଠି ଗ୍ରୀନ୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିବା, ଯେଉଁ କଞ୍ଚା ଲଙ୍କା ପାଉଡ଼ର। ଯଦି ସେଇଟା ଆପଣ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ତ ତା'ର ରେସିପି ଦେଖିଦେବେ। ତାପରେ କଟା ହେଇଥିବା ଟମାଟୋ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଯେଉଁ ଗ୍ରେଟ୍ କରିଥିବା ବିଟ୍ରୁଟ୍ ଆଉ ଗାଜରକୁ କୁ ଗ୍ରେଟ୍ କରିଦେଇଥିବେ, ତାକୁ ଛୋଟ ଛୋଟ ପିସ୍ରେ କାଟିବେ ନାହିଁ, ଜଷ୍ଟ ଗ୍ରେଟ୍ କରିଦେବେ। ତାପରେ ତାକୁ ଆଡ଼୍ କରି ଟିକେ ଭାଜି ନେବେ। ପୁଣି ଏଠି ଟିକେ ପନିର ଆଡ଼୍ କରିନେବେ। ପନିରର କ୍ୱାଣ୍ଟିଟି ଆପଣଙ୍କ ଉପରେ ନିର୍ଭର କରେ। ତାପରେ ଏଠି ସିଝା ଯାଇଥିବା ଆଳୁକୁ ଚକଟିକି ଟିକେ ମ୍ୟାଶ୍ କରିକି ସେଥିରେ ଆଡ଼୍ କରିନେବା। ତ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଲୁଣ ଟିକେ ଆଡ଼୍ କରିନେବେ। ଲୁଣ ଆଡ଼୍ କରିସାରିଲା ପରେ ସେଥିରେ ପିଆଜ ପାଉଡ଼ର, ତାପରେ ରସୁଣ ପାଉଡ଼ର, ତାପରେ ଟିକେ ଅଦା ପାଉଡ଼ର ଆଡ଼୍ କରିନେବେ। ତାପରେ ଏବେ ତାକୁ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବେ। ପିଆଜ ଆଉ କଞ୍ଚା ଲଙ୍କା, ରସୁଣ, ଅଦା ପାଉଡ଼ର ମୋର ଚ୍ୟାନେଲରେ ଅଛି, ଯାଇକି ଦେଖିଦିଅନ୍ତୁ କେମିତି ହୁଏ। ତାପରେ ଏଥିରେ କସୁରୀ ମେଥି ଟିକେ ଆଡ଼୍ କରିକି ତାକୁ ଭଲ ଭାବରେ ହାତରେ ମକଚିକି ଆଡ଼୍ କରିନେବେ। ତାପରେ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାକୁ ଏବେ 2 ମିନିଟ୍ ଭାଜି ସାରିଲା ପରେ ସେଇଟା ଏବେ ରେଡ଼ି ହେଇଯିବ। ତାକୁ ଏବେ ଗ୍ୟାସ୍ରୁ ଆମେ ବାହାର କରି ନେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଏଠି ଆମେ ଗୋଟେ ଦୋସା ତାୱା ନେଇଯିବା। ନର୍ମାଲ୍ ତାୱାରେ ଦୋସା ଭଲ ହୁଏ ନାହିଁ, ତ ଦୋସା ତାୱା ଯେଉଁ ସେଇଟା ମୋଟା ବହୁତ ଥାଏ, ତ ତାକୁ ନେଇକି ତା ଦେହରେ ଟିକେ ପାଣି ଆଗ ଟିକେ ସ୍ପ୍ରିଙ୍କଲ୍ କରିନେବେ ଆଉ ତାକୁ ବହୁତ ଗରମ ଟିକେ କରିନେଇଥିବେ। ତାପରେ ତାକୁ ପୁରା ଲୋ ମିଡ଼ିୟମ୍ରେ ଆପଣ ଟିକେ ବ୍ୟାଟର୍ ଦେଇକି ତାକୁ ବହୁତ ପୁରା ସ୍ପ୍ରେଡ଼୍ କରିନେବେ ପତଳା ଭାବରେ, ଯେତେ ପତଳା ଆପଣ କରିପାରିବେ। ତ ଯେତେ ପତଳା କରିବେ, ସେତିକି କ୍ରିସ୍ପି ହେବ ଦୋସାଟା। ତ ତାପରେ ଟିକେ ତେଲ ଆଡ଼୍ କରିନେବେ। ତେଲକୁ ଭଲ ଭାବରେ ଦୋସାର ଉପରେ ସ୍ପ୍ରେଡ଼୍ କରିନେବେ। ଏବେ ସେଥିରେ ଗ୍ରେଟେଡ଼ କ୍ୟାରୋଟ୍ ଆଉ ବିଟରୁଟ୍ ଆଡ଼୍ କରିନେବେ। ତାପରେ ବି ସେଥିରେ କଟା ହେଇଥିବା ପିଆଜ ଟିକେ ଆଡ଼୍ କରିନେବେ। କଟା ହେଇଥିବା ଧନିଆ ଯଦି ଥିବ, ତାକୁ ବି ମଧ୍ୟ ଆଡ଼୍ କରିପାରିବେ। ତାପରେ ଏବେ ଯେଉଁ ପନିର ମସଲା ଆମେ ରେଡ଼ି କରିଥିଲେ, ତାକୁ ପୁରା ମଝିରେ ସେଣ୍ଟରରେ ଆପଣ ଆଡ଼୍ କରିନେବେ। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦୋସାକୁ ଆପଣ ତାକୁ ହେବାକୁ ଦେବେ। ତାପରେ ତାକୁ ଏଇଭଳି ଭାବରେ ଫୋଲ୍ଡ କରିକି ତାକୁ ରୋଲ୍ କରିନେବେ ଆଉ ତାକୁ ଗୋଟେ ପ୍ଲେଟ୍କୁ ଆପଣ କାଢ଼ି ନେବେ ଆଉ ତାକୁ ଚଟଣି ସହିତ ଆପଣ ସର୍ଭ କରିବେ। ଏଇଟା ବହୁତ ହି ଟେଷ୍ଟି ହେଇଥାଏ, ଥରେ ଟ୍ରାଏ କରନ୍ତୁ। ଆଉ ଛୁଆମାନଙ୍କୁ ମଧ୍ୟ ଏଇଟା ବହୁତ ହି ଭଲ ଲାଗିଥାଏ। ଯଦି ଛୁଆମାନଙ୍କୁ ଦେବେ, ତାହେଲେ ଲଙ୍କା ପାଉଡ଼ରକୁ ସ୍କିପ୍ କରିନେବେ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଦୋସାର ରେସିପି ଆପଣଙ୍କୁ କିଭଳି ଲାଗିଲା, ସେଇଟା କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ କହିବେ।